ସେ ମୋତେ ଲାଇଭ୍ରେ ଦେଖିଥିଲେ, କିନ୍ତୁ ତା ପୂର୍ବରୁ ସେ ଥିଲେ ମାନେ ସେ ମୋର ଗୋଟେ ବଡ଼, ମାନେ ମୁଁ ଭାବେ କି ତୁ ମୋର ଗୋଟେ ବଡ଼ ଫ୍ୟାନ୍ ଥିଲୁ, ମୁଁ ତୋର ହଁ ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି। ଆଉ ତାପରେ ସଡନ୍ ଦେଖିଲି ସେ ମୋତେ ଫଲୋ ପଠେଇଛନ୍ତି, ମୁଁ କହିଲି ବାପରେ ଇଏ ସତରେ ନା ଫେକ୍ ଆଇଡି। କାନ୍ଦିବୁ କି? ନା କାନ୍ଦେନା, ଭଲ ନୁହେଁ। ତୁ କାନ୍ଦିଲେ ବହୁତ ଖରାପ ଦେଖାଯାଉ, ସିରିୟସଲି କାନ୍ଦିବୁ ତତେ ମୋର ଆଣ। କହିବାକୁ ଯାହା ଚାହୁଁଥିଲା ଆଜି କହୁଛି ମୁଁ ଫାଷ୍ଟ ଟାଇମ, ତୁ ମୋର ତୁ ମୋର ତୁ ମୋର ଭାଲେଣ୍ଟାଇନ। ଭାଉଜ ସହିତ ପ୍ରେମ ଆରମ୍ଭ ହେଲା ଇନଷ୍ଟାଗ୍ରାମରୁ, ଇନଷ୍ଟାଗ୍ରାମ ହିଁ ଦେଖିଲି। ସେପର୍ଯ୍ୟନ୍ତ ଯାଏଁ ମାନେ ଭଲ ପାଏ କିଛି ନଥିଲା, ଜଷ୍ଟ ଏମିତି କଥାବାର୍ତ୍ତା ଚାଲିଥିଲା ସାଙ୍ଗ ଭଳିଆ, ମାନେ ଜଷ୍ଟ ଏମିତି ହାଇ ହେଲୋରେ ଚାଲିଥିଲା। ତାପରେ କିଛି ଗୋଟେ ଏମିତି ଇନସିଡ଼େଣ୍ଟ ହେଲା, ସେଇ ଭିତରେ ବ୍ଲକ୍ କରିଦେଲି। ବ୍ଲକ୍ କଲା ପରେ ସିଏ ବି ଆଉ କିଛି କଣ୍ଟାକ୍ଟ ବି କଲେନି। ତିନି ଚାରି ଦିନ ପରେ ହଠାତ୍ କିନା ତାଙ୍କର ଗୋଟେ କଲ୍ ଆସିଲା, କଲ୍ ଆସିଲା ପରେ ମୁଁ ଦେଖିଲି ନୋଟିଫିକେସନ୍ରେ ଯେ ବ୍ଲକ୍ କଲ୍ରେ ଆସିଛି ତାଙ୍କ ନୋଟିଫିକେସନ୍ରେ। ଦେଖିଲା ପରେ ମୁଁ କଲ୍ ବ୍ୟାକ୍ କଲି, ମୁଁ କହିଲି କ'ଣ ହେଲା ହଠାତ୍ କିନା କ'ଣ ମୋତେ କଲ୍ ଆସିଲା। ମୁଁ କଲ୍ କଲ ନାଇଁ କିଛି ନାଇଁ, ଏମିତି କଲ୍ କରିଦେଲି କାଇଁ ବ୍ଲକ୍ କାଇଁ କରିଛ ମୋତେ, ମାନେ ମୁଁ ଭାବିଲି କି ବୋଧେ ତମେ ସିକ୍ୟୁର ଫିଲ୍ କରୁନ, କାଳେ କ'ଣ ଭାବୁଛ, ସେଇଥିପାଇଁ ବ୍ଲକ୍ କରିଦେଲି। ମୁଁ ଚାହୁଁନି ତମ ଲାଇଫ୍ଟା କାଇଁ ମୋ ପାଇଁ ଗୋଟେ ଡିଷ୍ଟର୍ବ ହଉ, ସେଇଥିପାଇଁ ବ୍ଲକ୍ କରିଦେଇଥିଲି। ନା ସେମିତି କିଛି ନାହିଁ, ତମର ମୋର ଆମର ମିଶିକି ପ୍ଲିଜ୍ ଅନବ୍ଲକ୍ କର, ଆମେ କଥାବାର୍ତ୍ତା ହେବା। ତ ସେଇଠୁ ଚାଲିଲା 46 ଡେଜ୍ର ଲଭ୍, 47 ଡେଜ୍ ବେଳକୁ ଟେକିକି ଉଠେଇକି ଆଣିଲି। ଆଣ୍ଡ ଉଠେଇକି ଯେତେବେଳେ ଆଣିଲି, ଆକ୍ଚୁଆଲି July 23 ଦିନ ସକାଳୁ ମୁଁ ପହଞ୍ଚିଲି, ବରଗଡ଼ ଯାଇଥିଲି ସୁଟିଂରେ ତାଙ୍କ ଘରେ। ସେମିତି କିଛି ସେଦିନ ରାତିରେ 23 ରାତିରେ କିଛି ଇନସିଡ଼େଣ୍ଟ ହେଲା। ତା'ପର ଦିନ ମୁଁ କହିଲି ଯଦି ଏମିତି କିଛି ହେଉଛି ତାହେଲେ 24 ଦିନ ଏଠୁ ଦିନ ଗୋଟାଏ ବେଳେ ମୁଁ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ କଲ୍ କଲି, ମୁଁ ତ ଚାହୁଁଛୁ ପଳେଇ ଆସିବା ପାଇଁ ନା? ସେ କହିଲା ହଁ ମୁଁ ପଳେଇଯିବି। ତ ମୋ କିଛି ନା ବାପାଙ୍କୁ ଜଣେଇଥିଲି ନା ମାଆଙ୍କୁ ଜଣେଇଥିଲି, କାହାକୁ କିଛି ଜଣେଇଲିନି, କାହାକୁ କିଛି କହିଲିନି। ମୋର ଦୁଇଟା ଭାଇଙ୍କୁ କଲ୍ କଲି, ମୁଁ କହିଲି କେଉଁଠି ଅଛରେ? ନା ଭାଇ ରୁମ୍ରେ ଅଛୁ। ମୁଁ କହିଲି ପାଖରେ କେତେ ପଇସା ଅଛି? ନା 3000 ଟଙ୍କା ଅଛି। ମୁଁ କହିଲି କେଉଁଥିରେ ଅଛି? ନା ଫୋନ୍ପେରେ। ମୁଁ କହିଲି ଜଲ୍ଦି ଯାଇକି ATMରୁ ଉଠା। ନା କାହିଁକି? ମୁଁ କହିଲି ଉଠା, ତା'ପରେ ମୁଁ ତୋ ପାଖରେ ପହଞ୍ଚୁଛି। ସେ ପଇସା ଉଠେଇକି ଥାଏ ନା ପହଞ୍ଚିଯାଉ। ସିଏ ଟୋଟାଲ ସିଏ ଏଡ଼ିକି ଟିକେ ପ୍ୟାଣ୍ଟ, ଆଉ ଗୋଟେ ଭାଇ ଏଡ଼ିଟିଆ ପ୍ୟାଣ୍ଟ, ମୁଁ ବି ଏଡ଼ିଟିଆ ପ୍ୟାଣ୍ଟ, ତିନି ଜଣ ଯାକ ଛୋଟିଆ ଛୋଟିଆ ପ୍ୟାଣ୍ଟ ପିନ୍ଧଉ। ତା'ପରେ ମୋର ଆଉ ଗୋଟେ ଭାଇ ଏଠି କାମ କରୁଥାଏ ସିମ୍ପୁ, ସେ ପଚାରିଲା ଭାଇ କୁଆଡ଼େ ଯାଉଛ? ମୁଁ ତାକୁ ବି କିଛି କହିଲିନି, ମାନେ ମୁଁ ଏଠି ଯାଇକି ଆଉଛି କହିଦେଲି ଆଉ। ତ ତାଙ୍କୁ ଶହୀଦନଗର, ମୁଁ ସେ ଦୁଇ ଭାଇଙ୍କୁ ଶହୀଦନଗର ପିକଅପ୍ କଲି। ପିକଅପ୍ କରିକି ସିଏ ମୋତେ ମାନେ କିଛି କହୁନାହାନ୍ତି, ମାନେ ସିଏ ଦେଖୁଛ କୁଆଡ଼େ ଆମେ ଯାଉଛେ। ମୁଁ କହିଲି କିଛି ନାହିଁ, ଆମେ ଯାଉଛେ ଭାଉଜକୁ ଆଣିବା ପାଇଁ। ମାନେ ଭାଇ ଆରେ କହିଥାନ୍ତ ଯଦି ଆମେ ଟିକେ ଭଲ ଭାବରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଥାନ୍ତୁ। ମୁଁ କହିଲି ତମେମାନେ କ'ଣ ଭଲରେ ପ୍ୟାଣ୍ଟ ସାର୍ଟ ପିନ୍ଧିବ? ମୁଁ ତ ନିଜେ ଆଗେ ପିନ୍ଧିନି, ତମକୁ ମୁଁ ବି ଏଡ଼ିଟେ ପ୍ୟାଣ୍ଟ ପିନ୍ଧିଛି। ତ ଜଗତପୁର ପାଖରେ ଗୋଟେ ପେଟ୍ରୋଲ ଟାଙ୍କିରେ ତେଲ ପୁରେଇଲୁ। ତା'ପରେ ଆକୁ ମୁଁ ମୋ ଫୋନ୍ରୁ ଫୋନ୍ କଲିନି, ସେ ଭାଇ ଫୋନ୍ରୁ ଫୋନ୍ କରେଇଲି। ମୁଁ କହିଲି ଆକୁ ଲୋକେସନ୍ ପଠା, ପଠେଇବାର ଅଧଘଣ୍ଟା ପରେ ତୁ ଡିଲିଟ୍ ମାରିଦେବୁ। ତ ସିଏ ଲୋକେସନ୍ଟା ଅନ୍ ଲୋକେସନ୍ଟା ପଠେଇଲା, ଆଉ ଗୋଟେ ଭାଇକୁ ଫରୱାର୍ଡ଼ କରିଦେ। ତା'ପରେ ମୁଁ କହିଲି ଡିଲିଟ୍ କରିଦେ, କରିଦେଲା। ଫୋନ୍ରୁ ସବୁ କହିଲି ହ୍ୱାଟ୍ସଆପ୍ ହ୍ୱାଟ୍ସଆପ୍ ଚାଟ୍ ଫାଟ୍ ସବୁ ଉଡ଼େଇଦେ। ମୁଁ କହିଲି ଆମେ ଯେମିତି ପହଞ୍ଚିବୁ ମୋବାଇଲ୍ରୁ ସିମ୍ ଫିମ୍ କାଢ଼ିଦେବୁ। ତ ଏଠୁ 1:30 ବେଳକୁ ତାଙ୍କ ଘରଠି ମୁଁ ପହଞ୍ଚିଲି, ଗାଡ଼ିଟା ତାଙ୍କ ଘରୁ କ୍ରସ୍ କରିକି ନେଇକି ଗଲି। ତା'ପରେ ଗୋଟେ ଜାଗାରୁ ପୁଣି ବୁଲେଇକି ବ୍ୟାକ୍ କଲି, ତା ଘର ଆଗରେ ଗାଡ଼ିଟା ଲଗେଇଲି, ପୁରା ଗେଟ୍ ଦୁଆରେ ପୁରା ଗାଡ଼ି ଲଗେଇଲି, ଡୋର୍ଟା ଖୋଲିଦେଲି। ସେ ଦୌଡ଼ିକି ଆସିଲା, ବସିଲା, ରକେଟ୍ ଭଳିଆ ଉଡ଼ିଛୁ, ରକେଟ୍ ଭଳିଆ ପୁରା ଉଡ଼ିଛୁ, ଆଉ କାହା କିଛି ନାହିଁ। ଖାଲି ଆଇଲା ବେଳକୁ ବାଟରେ ଖାଲି ଫୋନ୍ କଲି ପିଣ୍ଟୁ ନନ୍ଦ, ଯିଏ ଆମର ଆକ୍ଟର, ତାଙ୍କୁ ଫୋନ୍ କଲି। ତା'ପରେ ପ୍ରଦୀପ ଦେବତା, ତାଙ୍କୁ ଫୋନ୍ କଲି। ତା'ପରେ ଲାଷ୍ଟ କୁନା ଦାଙ୍କୁ ଫୋନ୍ କଲି,
ମୁଁ କହିଲି କୁନାଦା ଏମିତି କିଛି ଇନ୍ସିଡେଣ୍ଟ ହେଲା ତାକୁ ଟେକିକି ନେଇକି ଆସିଲି ଏବେ ଆପଣଙ୍କ ହାତରେ ଯାହା କିଛି ହବ ବାଟରେ ଯଦି ପୋଲିସ ଫୋଲିସ କହିଲା ତୁ କିଛି ନାହିଁ ତୁ ନେଇକି ପଳେଇ ଆମେ ଯାହା ହବ ବୁଝିବା କହିକି ସମସ୍ତଙ୍କୁ କଲ୍ କରି ପଳେଇଲି ଠିକ୍ ସାଲେପୁର ଜଗତସିଂହପୁର ଜଷ୍ଟ କ୍ରସ୍ କରିଲି କ୍ରସ୍ କଲା ପରେ ଗାଡ଼ିଟାକୁ ଅଟକାଇଲି ଅଟକାଇଲି ତାପରେ ମୁଁ କହିଲି ତୁ ଆଗକୁ ପଳେଇଆ ସେ ଆଗକୁ ପଳେଇ ଆସିଲା ଆସିଲା ବସିଲା ମୋତେ ଟିକେ ଭଲସେ ଦେଖିଲା ତାପରେ ମୁଁ ଷ୍ଟାର୍ଟ କରିକି ଯାଇଛି କିଛି ବାଟ ଯାଇଛି ମୋତେ କହୁଛି ଗୋଟେ କଥା ପଚାରି ନା କ'ଣ ନା ତମେ କ'ଣ ପ୍ୟାଣ୍ଟ ପିନ୍ଧିନ କି ତରତରରେ ଉଡ଼ିକି ତ ଯାଇଛୁ ମୁଁ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି ସେ ଗାଡ଼ିରେ କ'ଣ ବସିଗଲା ପରେ ସେ ପ୍ୟାଣ୍ଟ ଏମିତି ଉଠିଯାଏ ପୁରା ଏତିକି ଅଧା ଉଠିଯାଏ ଉଠିଗଲା ବସିଗଲା କ'ଣ ପ୍ୟାଣ୍ଟ ପିନ୍ଧିନି ନା ମାନେ ଆରେ ପିନ୍ଧିଛି ଯେ ସେ ବସି ପଡ଼ିଛି ଉଠିଯାଇଛି ଉପରକୁ ନା ମୋତେ ଲାଗିଲା ପିନ୍ଧିନ ବୋଲି ମୁଁ କହିଲି କ'ଣ ତାହେଲେ ଯିବୁ ନାହିଁ ମୁଁ ଫେରିଦେବି ଗାଡ଼ିଟା ନେଇକି ନା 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 ମୁଁ ଆଇଛି ଯିବି ନା କହି ସେଇଠୁ ତା'ପରେ ଯାଇଛୁ ଠିକ୍ ସାଲେପୁର ପାଖାପାଖି ଥାଏ 10-12 କିଲୋମିଟର ମୁଁ ଦେଇକରି ଫୋନ୍ କଲି ମାଆଙ୍କୁ ଫୋନ୍ କଲି ମାଆ ବାବାଙ୍କୁ ଦେଇଛି ବାବାଙ୍କୁ ଯେତେବେଳେ ଫୋନ୍ ମାଆଙ୍କୁ ତ ଫାର୍ଷ୍ଟ ଫୋନ୍ କରିବି ମାମା ଟିକେ ରାଗେ ତ ବାବାଙ୍କୁ ଫୋନ୍ କଲି ମୁଁ କହିଲି ବାବା ଆଉ ମୁଁ ଉଠେଇ ଆଣିଲି ନା କାହାକୁ ଉଠେଇ ଆଣିଲୁ ମୁଁ କହିଲି ଛୁଆକୁ ଉଠେଇ ନେଇକି ପଳେଇଲି ନା କେଉଁ ଛୁଆକୁ ମୁଁ କହିଲି ମୁଁ ତାକୁ ଭଲ ପାଏ ସେଇ ଛୁଆକୁ ଉଠେଇ ନେଇ ହାଁ କେଉଁଠୁ ଆଣିଲୁ ମୁଁ କହିଲି ତା ଘର ଉଠୁ ହାଁ ତୁ କେନ୍ଦ୍ରାପଡ଼ ଉଠେଇ ନେଇକି ପଳେଇ ଆସିବୁ କେଉଁଠି ହେଲୁଣି ମୁଁ କହିଲି ଏଇ ସାଲେପୁର ଜଷ୍ଟ ପହଞ୍ଚିବାକୁ ମାତ୍ର 10 କିଲୋମିଟର ଅଛି ତାର ବାପା ପୁରା ଶୁଣିକି ସକ୍ ତାପରେ ମାମାକୁ କହିଲେ ମାମା ଶୁଣିକି ସକ୍ ହେଇକି ସେ ହସିଲେ ତାପରେ ଦୁଇ ଭଉଣୀ ଯାକ ସମସ୍ତଙ୍କୁ ତ କୋଭିଡ଼ ହେଇଯାଇଥାଏ ତ ଶୁଣିକି ସବୁ ହସିଲେ ଖାଲି ତାପରେ ସିଧା 6:15 ପାର୍ଲରରେ ପହଞ୍ଚିଲୁ ଆଉ ଭାଇ ଭଉଣୀମାନେ ଯେଉଁମାନେ ଥାଆନ୍ତି ସେମାନେ ଯେମିତି ହଳଦୀ ପାଣିରେ ୱେଲକମ୍ କରିବା କଥା ସେମିତି ୱେଲକମ୍ କଲେ ଆଉ ଇଏ ଛୁଆଙ୍କ ଭଳିଆ ଗୋଟେ ମନେ ଅଛି ବାଇଗିଣୀ କଲର୍ର ଗୋଟେ ଟପ୍ଟେ ଆଉ ଗୋଟେ ମିନି ସ୍କର୍ଟଟେ ପିନ୍ଧିକି ଆସିଥାଏ ଛୋଟ ଛୁଆ ଭଳିଆ ଦେଖିଥାଏ ଆଉ ସେ କେବେ ଭାବିବି ନଥାଏ ସେ ମାନେ ସେତେବେଳେ ଯାଏଁ ପୁରା ସ୍ୱପ୍ନରେ ଥିଲା ପୁରା ଯେ କ'ଣ ଇଏ ସତ ମିଛ କ'ଣ ଇଏ ତ ଆସି ଯେଉଁଦିନ ପହଞ୍ଚେ ତାପରେ ତାପରେ ସେଇଦିନ ବାପା କହିଲେ ଯେ ନାଇଁ ମାମୁଙ୍କ ଘରକୁ ନେଇଯାଉ ମୋ ମାମୁଙ୍କ ଘର ନେଇକି ତାକୁ ଛାଡ଼ିଦେଲି ଆଉ ରବିବାର ଦିନ କ'ଣ ହେଇଛି ରବିବାର ଦିନ ମୁଁ ଶୋଇଛି ହଠାତ୍ କିନା ସକାଳୁ ପୁରା ଘନ ଘନ ଫୋନ୍ ବାପାଙ୍କର ମୁଁ ତାର ଉଠି କଲ୍ କଲି ମୁଁ କ'ଣ ହେଇଛି ଆରେ ଜଲ୍ଦି ଯା ତା ଭାଇ ଝିଅର ଭାଇ କେସ୍ କରିଦେଇଛି ସେ ଲୋକଟା ନାଁରେ ବାପା ଆକ୍ଚୁଆଲି ଗୋଟେ ଲୋକକୁ ପଠେଇଥିଲେ ବୁଝିବା ପାଇଁ ତାଙ୍କ ଘର ବିଷୟରେ କ'ଣ କ'ଣ ସବୁ ତ ତାଙ୍କ ଭାଇ କ'ଣ କରିଛନ୍ତି ସେ ଲୋକଟା ନାଁରେ କେସ୍ କରିଦେଇଛନ୍ତି ଯିଏ ବୁଝିବା ପାଇଁ ଯାଇଥିଲେ ତ ସାଙ୍ଗେ ସାଙ୍ଗେ ମୁଁ ମାମୁଙ୍କ ଘର ଗଲି ଇଆର ଗୋଟେ ଭିଡ଼ିଓ ବାଇଟେ ନେଲି ତ ସେଇଟା ଫରୱାର୍ଡ଼ କରିଦେଲି ସେ ଲୋକଟା ପାଖକୁ ହ୍ୱାଟ୍ସଆପ୍ରେ ତ କରିଦେଲି ତ ସେ ପୋଲିସ ପାଖକୁ ଯିବା ପୂର୍ବରୁ ସେ ସମୟରେ ଭଗବାନ ଆମ ଉପରେ ଏତେ ଭାରି ଥିଲେ ସେଦିନ ବର୍ଷା କରିଦେଲେ ତାଙ୍କ ଏରିଆରେ ତ ସେ ଲୋକଟା ଆଉ ଯାଇପାରିଲେନି ପୋଲିସ ସିଏ କହିଲା କି ମୁଁ ସୋମବାର ଦିନ ମାନେ 26 ଦିନ ମୁଁ ଯିବି ତ ସେ କହିଲେ 26 ମୁଁ ଯିବି ମୁଁ କହିଲି ହଉ ତାହେଲେ ଠିକ୍ ଅଛି ମୁଁ କହିଲି ଯଦି ଆପଣ ପୋଲିସ ଡାକେ ତାହେଲେ ଭିଡ଼ିଓ ଡାଟା ଦେଖେଇଦେବେ କହିଲେ ହଉ ଠିକ୍ ଅଛି ମୁଁ ତାପରେ କ'ଣ କଲି ଆମର କୋର୍ଟରେ କଥାବାର୍ତ୍ତା ହେଇଛି ତ ସେଦିନ ଠିକ୍ 10 ସୁଦ୍ଧା ମୁଁ ପହଞ୍ଚିଗଲି କୋର୍ଟରେ ଆକୁ ନେଇକି ଫାଷ୍ଟ କ'ଣ କଲି ସେ ମୁଁ କହିଲି ସେ ଆଉ ଗୋଟେ ଭାଇ ଯାଇଥାଏ ମାନସ୍ଥାନ ତ ମୁଁ କହିଲି ଆମ ଦୁଇ ଜଣଙ୍କର ଟିକେ ଫଟୋ ଉଠେଇଦେ ନା କ'ଣ ପାଇଁ ମୁଁ କହିଲି ଉଠେଇଦେ ମୁଁ କହିଲି ଉଠେଇକି ମୋତେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କର ସେ ଉଠେଇକି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କଲା ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ପ୍ରେସ୍ ମିଡ଼ିଆରେ ଛାଡ଼ିଦେଲି ପ୍ରେସ୍ ମିଡ଼ିଆରେ ଯେଉଁ ଛାଡ଼ିଦେଲି ଘଣ୍ଟାଟେ ଭିତରେ ବେଶୀ ନାହିଁ ମାତ୍ର 10 ଲୋକ ଦେଖିଦେଲେ ମୁଁ ଟିକେ ଅଧିକା ଚାଲାକ ପଡ଼ିଗଲି ତ 10 ଲୋକ ଯେତେବେଳେ ଦେଖିଦେଲେ ଆଉ ସିଏ ଲୋକ ଯେତେବେଳେ ଯାଇଛି ଥାନାକୁ ମାନେ ଭାଇ ଯେତେବେଳେ ଯାଇଛନ୍ତି କେସ୍ ଦେବା ପାଇଁ ସେ କହିଛନ୍ତି ପୁଅ ଝିଅ ତ ରାଜି ହେଇଛନ୍ତି ଆଉ ସେ ତ ଆରାମସେ ଗୋଟେ ଷ୍ଟାର୍କୁ ତ ବାହା ହେଉଛି ଏତେ ଟେନସନ୍ କ'ଣ ନେବାର ଅଛି ମୁଁ ଟିକେ ଅଧିକା ଚାଲାକୁ ପଡ଼ିଗଲି ତା'ପର ଦିନଠୁ ଏଇ ଛୋଟିଆ ଛୁଆଟୁ ଧରିକି ବୁଲୁଛି ସବୁଦିନ କାଖରେ ମାନେ କାଖେଇକି ବୁଲୁଛି ଆଉ ହାଏ ନାଇଁ ବାସ୍ ସେ ମୋତେ ଲାଇଭରେ ଦେଖିଥିଲେ କିନ୍ତୁ ତା ପୂର୍ବରୁ ସେ ଥିଲେ ମାନେ ସେ ମୋର ଗୋଟେ ବଡ଼ ମାନେ ମୁଁ ଭାବେ କି ହଁ ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି ଆଉ ତାପରେ ସଡନ୍ ଦେଖିଲି ସେ ମୋତେ ଫଲୋ ପଠେଇଛନ୍ତି ମୁଁ କହିଲି ବାପରେ ଇଏ ସତରେ ନା ଫେକ୍ ଆଇଡ଼ି ମୁଁ ଜାଣିପାରିଲିନି
ତାପରେ ମୁଁ ଆକ୍ସେପ୍ଟ ଭିଡ଼ିଓ କଲ୍ କଲି ମୁଁ ଆକ୍ସେପ୍ଟ କଲି ତାପରେ ମୁଁ ଆକ୍ସେପ୍ଟ କରିସାରିଲା ପରେ ସେ ମୋତେ ଗୁଡ୍ ମର୍ଣ୍ଣିଂ ଏମିତି କିଛି ପଠାଇଥିଲେ ତ ମୁଁ ଦେଖି ମୁଁ ସତରେ ତାପରେ ମୁଁ କଥା ହେଇକି ମୁଁ ଭାବିଲି ମୋତେ ଫେକ୍ ସେ କହିଲେ ହଉ ଭିଡ଼ିଓ କଲ୍ କର ମୁଁ ତାପରେ ଭିଡ଼ିଓ କଲ୍ ଡାଇରେକ୍ଟ କରିଦେଲି ସତ ସତ ଦେଖିଲା ବେଳକୁ ସେ ମୁଁ ମାନେ ବିଶ୍ୱାସ ବି କଲିନି ତାପରେ ଏମିତି କଥା ହେଲୁ ମାନେ ମୋତେ ବି ସତରେ ମାନେ ମୁଁ ଏଇଠିକି ଆସିବା ଯାଏ ମୋର ସତରେ ବି ବିଶ୍ୱାସ ହଉନଥାଏ କି ବହୁତ କିଛି ଇନସିଡେଣ୍ଟ ହେଇଛି ସେଗୁଡ଼ା କହୁନୁ ମାରପିଟା ହେଇଛି ଧମକା ଧମକି ହେଇଛି ପୋଲିସ କଥା ଯାଇଛି କହୁନୁ ସେଗୁଡ଼ା ବି କହୁନୁ ହଁ କହିବି କ'ଣ କହିବି କହୁନୁ ସେଗୁଡ଼ା ସେମାନେ ଇଏ ଫୋନ କରୁଥାଏ ହଁ ଭାଉଜ ଜାଣିଛ ଗୁଡୁ ଭାଇ ନା ମୋର ଥିଲେ ସେ ଫୋନ କରୁଥାଏ ଏମିତି ହେଇ ବହୁତ ମୁଁ କିନ୍ତୁ ତାଙ୍କୁ ବହୁତ ଗାଳି କଲି ବହୁତ ପାଟି କଲି କାରଣ ମୁଁ ସେମାନଙ୍କ କଥା କିଛି ବି ବିଶ୍ୱାସ କଲିନି କାରଣ ସେତିକି ତାଙ୍କ ଉପରେ ଭଲ ପାଇଟା ଆସିଯାଇଥିଲା ଏତେ ଭଲ ପାଇଟା ଆସିଯାଇଥିଲା ଯେ ମୁଁ ଘର ଛାଡ଼ି ଆସିବି ବୋଲି ଫୋନ କରିକି ଧମକିଲି ସେଟା ବି କହୁନୁ ମୁଁ ଯୋଉ ତମ ପାଇଁ ଯୋଉ ତାଙ୍କୁ ଗାଳି କରିଥିଲି ହେଲା ତ ସେତିକି ତାଙ୍କ ଉପରେ ଭଲ ପାଇବା ବିଶ୍ୱାସ ଆସିଗଲା ଯେ ମୁଁ ଘର ଛାଡ଼ି ପଳେଇ ଆସିଲି ଆଉ ଏତେ ମାନେ ସମସ୍ତେ ହଁ କେତେ ଭଲ ଭଲ ସ୍ୱାମୀ ପାଇଥିବେ ଲାଇଫରେ ତ ମୁଁ ତ ସବୁଠୁ ବେଷ୍ଟ ସ୍ୱାମୀ ସେତେବେଳେ ବେଷ୍ଟ ସବୁଠୁ ଗୋଟେ ବଢିଆ ଏତେ ବଢିଆ ଫ୍ୟାମିଲି ବି ପାଇଛି ଏତେ ହସଖୁସ୍ ଅଛି ବାସ୍ ମାମାଙ୍କ ଇଏଟା ମାମାଙ୍କୁ ବି ବହୁତ ମନେ ପକାଉ କିନ୍ତୁ ଏବେ ବି ଲାଗେ ସେ ଆମ ଭିତରେ ଅଛନ୍ତି ଆମ ସହିତ ହସଖୁସ୍ ମଜାକ ସମସ୍ତେ କରୁଛନ୍ତି ବେଳେବେଳେ ସେମିତି ବି ଫିଲ୍ ହୁଏ ମୋ ନଣନ୍ଦମାନେ ସେମାନେ ବି ବହୁତ ଭଲ ସେମାନେ ବି ଅଛନ୍ତି ହସଖୁସ୍ ମାନେ ଟାଇମ୍ ଜଣାପଡ଼ୁନି ତ ତାଙ୍କଠୁ ମୋତେ ଲାଗୁଛି ସେମାନେ ମୋତେ ବେଶୀ ଭଲ ପାଉଛନ୍ତି ହଁ ଆଉ ଏମିତି ଭଲ ପାଏ ଆଉ ସିଏ ମୋତେ ଟିକେ ବେଶୀ ଭଲ ପାଆନ୍ତି ନିଅ ଲାଜରେ କ'ଣ ହେଇଗଲେ ନା ନ ଧରିଦେଲେ ଆ ଭଲ ଜିନିଷଟା ଯୋଉଟା କରିଥିଲି ତମେ ସେଟା କହିଲୁନି ସେଟା କହିଲୁନି ଯୋଉ ଧମକା ଧମକି କରିକି ଫୋନ କରିକି ମୁଁ ଯୋଉ ତମ ପାଇଁ ସେ ଝିଅଟାକୁ ଗାଳି କରିଥିଲି ସେଇଟା ବି କହୁ ତାପରେ ମୁଁ କହିଲି ହଁ କ'ଣ ଗାଳି କରିଥିଲେ ସେଟା କହିଲି ନା ନା ସେଇଟା କୁହ ହେଲେ କହ କି ସେ ଝିଅକୁ ଗାଳି କରାହେଇଥିଲା ହଁ ସେ ଝିଅକୁ ଗାଳି କରିଥିଲ ମୁଁ ତମ ପାଇଁ ଦି ଚାରିଟାକୁ ପିଟିଲି ସେଟା ବି କୁହ ସାଇବର ବାଲାଙ୍କୁ ଫୋନ କରିଲି ହଁ ସେଇଟା ଆଉ କେତେ ବଡ଼ କଥା କରିଛି ବାସ୍ କିଛି ନାହିଁ ଏମିତି ଭଲ ପାଇବା ସବୁବେଳେ ଥାଉ ଆପଣମାନଙ୍କର ଆମ ଉପରେ ଆଶୀର୍ବାଦ କରୁଥାନ୍ତୁ ଆଉ କ'ଣ ହେଇଛି କ'ଣ ନାହିଁ ସେଟା ତ ଜାଣିନି ବାସ୍ ଏତିକି ଲକି ଫିଲ୍ କରୁଛି ଯେ ଏଭଳିଆ ୱାଇଫ୍ ପାଇଛି ଆଉ ଯଦି ସେଦିନ 24 ତାରିଖ ଦିନ ଜୁଲାଇ 24 ତାରିଖ ଯେଦିନ ତାକୁ ଯଦି ନ ନେଇକି ଆସିଥାନ୍ତି ତାହେଲେ ଏଭଳିଆ ସୁନ୍ଦରିଆ ଗୁଲଗାଲିଆ ତାକୁ ହରେଇ ଦେଇଥାନ୍ତି ହଁ ମୁଁ ବି ଏଭଳିଆ କେତେ ସୁନ୍ଦରିଆ କେତେ ଗୁଲଗାଲିଆ ମୋ ସ୍ୱାମୀଟା ଗୁଲମୁଲ ଟାଇପ୍ର ମୁଁ ବି ହରେଇ ଦେଇଥାନ୍ତି ଏଇଟା ସତ କଥା ସେ ଯେଉଁ କହିଲା 555 ଜଣ ଗାର୍ଲଫ୍ରେଣ୍ଡ ସେଇଟା ସତ କଥା 555 ଜଣ ଗାର୍ଲଫ୍ରେଣ୍ଡ ଥିଲେ ତାପରେ ହଠାତ୍ କିନା ମୁଣ୍ଡେ ଡିସାଇଡ୍ କଲି ଯେ ନା ମୁଁ ମୋ ମୁଁ ଯେଉଁଭଳିଆ ଟାଇପ୍ର ଖୋଜୁଥିଲି ସେଇଭଳିଆ 56 ନମ୍ବର୍ ପାଇଗଲି ତ ସେଇଠି ଲକ୍ କରିଦେଲି ବାହାରି ହେଇଗଲି 555 ତାପରେ କେତେ ଆସିବ 6 ଆସିବ ନା ନାହିଁ ନାଇଁ ଆଉ ଆଗକୁ ଆସିବ ଇଚ୍ଛା ନାହିଁ ଭାଉଜର ଭଲ ଗୁଣ ହେଉଛି ସକାଳୁ ଉଠିବ କଲରା ଜୁସ୍ ଦେବ ମୋତେ ଇନ୍ସୁଲିନ୍ ଦେବ ତାପରେ ଦେଇସାରିଲା ପରେ ସବୁ ଜିନିଷ ଦେଇସାରିଲା ପରେ ସବୁଠୁ ବେଷ୍ଟ ଜିନିଷ ହେଉଛି ନୁଚେଇକି ଆଣିକି ଗୋଟେ କ'ଣ ଗୋଟେ ମିଠାଟେ ମୋତେ ଖୁଆଇଦେବ ଜାଣିଛି ମୋ ଡାଇବେଟିସ୍ ଅଛି କିନ୍ତୁ ମିଠାଟେ ଗୋଟେ ଖୁଆଇଦେବ ଖୋଇ ସାରିଲା ପରେ ତାପରେ ପଚାରିବ କ'ଣ ଖାଇବା ଦେବି କରିକି ସିଏ ଜାଣିଛି ମୋର ପ୍ରିୟ ଖାଦ୍ୟ କ'ଣ ଅଟା ଚକୁଳି ସେଇଟା କରିଦେବ କରିକି ଖାଇବାକୁ ଦେଇଦେବ ଆଉ ସବୁଠୁ ଖରାପ ଗୁଣ ହେଉଛି ନାଇଁ କିଛି ନାହିଁ ମୁଁ ପରେ କେତେବେଳେ ଫାଙ୍କାରେ କହିଦେବି ଖରାପ ଗୁଣଟା ହେଉଛି ସପୋଜ୍ ମୁଁ କେଉଁଦିନ ବାହାରକୁ ଯିବି କି ସୁଟିଂ କାମରେ କି ବାହାରକୁ କେଉଁ କାମରେ ଗଲି ସେ ଟୋଟାଲ ଛାଡ଼ିବନି ହଠାତ୍ କିନା ଥିବି ପ୍ୟାଣ୍ଟ ସାର୍ଟ ମାନେ ପ୍ୟାଣ୍ଟଟା ଜଷ୍ଟ ଅଧା ଖଣ୍ଡେ ଗଳିଥିବି ସାଙ୍ଗେ ସାଙ୍ଗେ ରାଣ ପକାଇଦେବ ପ୍ଲିଜ୍ ଆଜି ଯାଉନି ତମକୁ ମୋ ରାଣ ମଲାକି ପଡ଼ିକି ଆଉ ନା ପ୍ୟାଣ୍ଟ ପିନ୍ଧିପାରିବି ନା କ'ଣ କରିବି ସେ ଅଧାରେ ନେଟକିକି ତ ଥିବି ଆଉ ମୁଁ କହିବି ରାଣ ଫିଟା ତାପରେ ପ୍ୟାଣ୍ଟ ପିନ୍ଧି ନା ପ୍ଲିଜ୍ ଆଜି ଯାଉନି ନା ପ୍ଲିଜ୍ ମୋତେ ଭଲ ଲାଗୁନି
ଏମିତି କହିନି ମୁଁ ହଁ ହଁ ଆଉ ସବୁବେଳେ ମୋରି ଆଗରେ ଖାଲି ରୋଲ କରିବ ମୁଁ ସୁନ୍ଦର ଦେଖାଯାଉଛି ମୁଁ ଭଲ ଦେଖାଯାଉଛି ଏମିତି ହବ ମୋ ବହୁତ ଗେହ୍ଲାଟା ବହୁତ ଗେହ୍ଲାରେ ଅଳିଅଳିରେ ବଢ଼ିଛି ଯେଉଁ ଇଏରେ ବଢ଼ିଥିଲା ଯେଉଁ ବଢ଼ିକି ଆସିଛି ମାସେ ଖଣ୍ଡେ ସେ ଜିନିଷ ପାଇଛି ପାଇଲା ପରେ ଯାହାକୁ ମାମା ଏତେ ଭଲ ପାଉଥିଲେ ସିଏ ଆହୁରି ପାଇଥାନ୍ତା କିନ୍ତୁ ପାଇପାରିଲା ନାହିଁ ବା ସେଇ ପୁରଣଟା ମୁଁ କରିଦେଉଛି କାନ୍ଦିବୁ କି ନା କାନ୍ଦେ ନା ଭଲ ନୁହେଁ ତୁ କାନ୍ଦିଲେ ବହୁତ ଖରାପ ଦେଖାଯାଉ ସିରିୟସଲି କାନ୍ଦିବୁ ତତେ ମୋର ଆଣ ସବୁ ଭଲ ଗୁଣ ଆଉ ସବୁଠୁ ବେଷ୍ଟ ଗୁଣ ହଉଛି ସେ ବହୁତ ଜୋରରେ ସଡନ୍ ରାଗିଯିବେ କିଛି ବି କଥା ନଥିବ ତାପରେ କହିବେ ଗାଗନୁ ତାପରେ ମୁଁ କହିଦେବି ଗାଗୁନୁ ତ ସେଇଠି ସବୁ କଥା ସଲ୍ଭ ସବୁଠୁ ବଢିଆ ଜିନିଷ ଅଛି ସେଟା କେହି ଏପର୍ଯ୍ୟନ୍ତ ଶୁଣିଥିବେ ଗୋଟେ ସ୍ପେଶିଆଲ ନାଁକୁ ଦେଇଥିଲି ସେ ଟାଇମରେ ଶୁଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ ଶୁଣେଇଦେବି ଗୋଟେ ତାକୁ ବଢ଼ିଆ ସ୍ପେଶିଆଲ ନାଁରେ ଡାକେ ମାଣ୍ଡୁ ଗାଣ୍ଡୁ କିଛି ଖରାପ ଗୁଣ ନାହିଁ ଯେତେବେଳେ ମୁଁ କଲରା ଜୁସ୍ଟା କରିକି ଦେବି କ'ଣ ଗୋଟେ ସବୁଦିନ ଦେଉଛ ମୁଁ ପିବିନି ଥାଉ ମୁଁ କେବେ କି ବାବାଙ୍କୁ କହିଦେବି କି ନା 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 ଦେଇଦେ ଦେଇଦେ ଏଇଟା ଆଉ କିଛି ନାହିଁ ଆଉ ସବୁ ଭଲ ଗୁଣ ନା ନା ଖରାପ ଗୁଣ ଅଛି ନା କହୁନ ମୁଁ କିଛି କହିବିନି କୁହ ହଁ ରାତିରେ ଉଠିକି କହିବି ଭୂତ ହେଇ ଭୂତ ଆସିଲା ଏଇଟା ଖରାପ ଗୁଣ ମେସେଜ କରିବା ହଁ ମେସେଜ କରିବା କାହାକୁ ସେ ସବୁ କ'ଣ ଅଛନ୍ତି କ'ଣ ମୁଁ ତାଙ୍କ ନାଁ ବି ଜାଣିନି ସେ କ'ଣ ସେ ରିୟା ମିଆ ସିଆ କିଏ ସବୁ କ'ଣ ଅଛନ୍ତି ମୁଁ ବି ଜାଣିନି ମୁଁ ବି ଜାଣିନି ରାମ ସୀତା ଲକ୍ଷ୍ମୀ ପାର୍ବତୀ ସମସ୍ତେ ଅଛନ୍ତି ମୋ ଶିବଙ୍କ ପାଖରେ ଆଉ ମୁଁ ବି ଅଛି କିନ୍ତୁ ମୁଁ ସବୁଠୁ ସ୍ପେଶାଲ ଅଛି ଲାଇଫରେ ଯିଏ ବି ସମସ୍ତେ ଭଲ ପାଉଛ ତ କେବେ ବି କାହାର ଚେହେରା କି କ'ଣ ଫ୍ଲାଟ କରିକି ରହିଛୁ ସେମାନେ ସବୁ କ'ଣ କହିଲୁ ଏ ବାଟ ଘାଟରେ ଯୋଉ ବସ୍ତି ଘର ସବୁ ବସ୍ତି ନା କ'ଣ ସେମାନେ ସବୁ ଯୋଉ ବାଟରେ ଗଲାବେଳେ ଲୋକ ଦେଖିକି କୁହନ୍ତିନି ୱା କ'ଣ ହେଇଛି ରେ ଘରଟା ୱା ସେ ଆପାର୍ଟମେଣ୍ଟଟା କ'ଣ ହେଇଛି ସେମାନେ ସେଇମାନେ ତୁ କିନ୍ତୁ ଘର କରିକି ଅଛୁ ତୁ ମୋ ମେଣ୍ଢା ଶାଳର କୁଇଟି ମେଣ୍ଢା ଶାଳର କୁଇଟି ସବୁ ଭଲ ଜିନିଷ ଭଲ ପାଆନ୍ତି ତ ବେସ୍ କରି ହ୍ୱାଇଟ୍ ର ବ୍ଲାକ୍ ଆଉ ପିଙ୍କ ବି ଟିକେ ଟିକେ ଭଲ ପାଆନ୍ତି ମୁଁ ଦେଖି ଜାଣିଛି ତାରି ଆଖି ସାମ୍ନାରେ ପ୍ରିଣ୍ଟେଡ୍ ଗୁଡ଼ା ପିନ୍ଧୁଛି ବୋଲି ସେ ସେଇଥିପାଇଁ କହିଲା ପ୍ରିଣ୍ଟେଡ୍ ଗୁଡ଼ା ଭଲ ହଁ ମୁଁ ବେଳେବେଳେ ନିଜକୁ ରଣବୀର ସିଂ ଭାବେ ସେଇଥିପାଇଁ ପ୍ରିଣ୍ଟେଡ୍ ଡ୍ରେସ୍ ଗୁଡ଼ା ପିନ୍ଧେ ମୁଁ ଭାଉଜଙ୍କର ଫେଭରେଟ୍ କଲର୍ ସେ ପିନ୍ଧିଛି ଏଇଠି ତାର ବ୍ଲୁ କଲର୍ ବେଶୀ ପସନ୍ଦ ପିଙ୍କ ରାନୀ ପିଙ୍କ ବେଶୀ ପସନ୍ଦ ଆଉ ୟେଲୋ ଟିକେ ପସନ୍ଦ ୟେଲୋ ଏତେ ବି ନାହିଁ କମ୍ କମ୍ ଭଲ ଲାଗେ କିନ୍ତୁ ତାର ବ୍ଲୁ ବେଶୀ ପସନ୍ଦ ଓସେନ୍ ବ୍ଲୁ ଆଉ ଏଇଭଳିଆ ଗ୍ରୀନ୍ କଲର୍ ଟିକେ ପସନ୍ଦ ତାକୁ ଆଉ ଆଉ କ'ଣ ପସନ୍ଦ ଥିଲା ଅଟା ଚକୁଳି ଆଉ ମୁଢ଼ି ସେଉ ନା ସବୁଠୁ ବେଶୀ କେଉଁଟା ମୁଁ ଭଲ ପାଏ ଯେଉଁଟା ବେଶୀ ଭଲ ପାଏ ଏଇଟା ସାରା ଓଡ଼ିଶା ଜାଣିଛନ୍ତି ମୁଁ କ'ଣ ଭଲ ପାଏ ଅରୁଆ ଭାତ ଡାଲମା ଆଉ ଥାଇଦେ ଟିକେ ଗୁଆ ଘିଅ ପଡ଼ିଥିବ ନିଜେ ବାହାଘର ଏନିଭର୍ସରୀ ମନେ ରଖିଲେନି ମୁଁ ଜନ୍ମ ମୁଁ କହିବି ମୁଁ ଜାଣିଛି ହଁ କେବେ କହୁନୁ ତମର ହୋଇଛି ନଭେମ୍ବର 45 ନଭେମ୍ବର ନାହିଁ ଅଗଷ୍ଟ ଅଗଷ୍ଟ 10 ଅଗଷ୍ଟ ଅଗଷ୍ଟ 9 ହେ 10 10 10 ନାଇଁ ଅଗଷ୍ଟ 10 ନାଇଁ ନାଇଁ 9 ଅଗଷ୍ଟ 10 ନଭେମ୍ବର 45 ତାରିଖ ବାର୍ଥଡେ ମୋର ନାଇଁ ଅଗଷ୍ଟ 10 ମୁଁ ଜାଣିଛି ସିଓର ଅଗଷ୍ଟ 10 ତାପରେ ସେ ପଚାରିବ ଇୟରଟା କେତେ କହ ନା 19 ଟୋଟାଲ ଫେଲ 1990 ତାପରେ କ'ଣ ଅଗଷ୍ଟ ଅଗଷ୍ଟ 10 ବହୁତ ଭାବି ଚିନ୍ତିକି କହୁଛି ହଉ ଚାଲୁ ଆମର ମ୍ୟାରେଜ୍ କେବେ ହେଇଥିଲା କ'ଣ ଆହାରେ
ହଁ ସେଇଟା କପ୍ଲିସ୍ ତମେ ବା କହିଲ ଜୁଲାଇ ସତେଇଶ ମୁଁ ଆଉ କ'ଣ କହିବି ଜୁଲାଇ ସତେଇଶ ନା ଆରେ ନାଇଁ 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 ଜୁଲାଇ ସତେଇଶ ନାଇଁ ଏଇଟା ହେଉଛି ଧନ୍ୟ ମୋ ଜୀବନ ଏଭଳିଆ ସ୍ତ୍ରୀ ପାଇଛି ମୋର ମନ ନାହିଁ ମୁଁ ଭୁଲି ଯାଇଛି ଇଲୋ ପାଗଳି ଜୁଲାଇ ଚବିଶ ତାରିଖ ଦିନ ତତେ ଟେକିକି ଆଣିଲି ଛବିଶ ତାରିଖ ଦିନ ଆମ ଫୋଇରେ କୋର୍ଟ ମ୍ୟାରେଜ୍ କଲି ହେଲା ଜୁଲାଇ ସତେଇଶ କହିଥିଲି ମୁଁ ଭୁଲ କହିଥିଲି କି କ'ଣ ଜୁଲାଇ ସତେଇଶ କହିଥିଲୁ ଅଗଷ୍ଟ ନଅ ତାରିଖ ଦିନ ରାତିରେ ଗଲୁ ଦଶ ତାରିଖ ଦିନ ଆମର ହେଲା କ'ଣ ହେଲା କ'ଣ ହେଲା କିଛି ନାହିଁ ସେଇଟା ହେଲା କୋଉଟା ହେଲା କ'ଣ ଆରେ ସବୁ ପୋଡ଼ିକି ଖାଇଦେଲେ ତ ଡେଲି ନା ରାତିରେ ପାଠ ପଢ଼ିବାକୁ ପଡ଼ିବ କ'ଣ ଡିସିସନ୍ ହେଉଥିଲା ଦଶ ତାରିଖ ହେଉଥିଲା ନା ଏଗାର ତାରିଖ ହେଉଥିଲା କୋଉ ଦିନ ହେଉଥିଲା କ'ଣ ଦଶ ତାରିଖ ଏଗାର ତାରିଖ ହେଉଥିଲା ଘର ପ୍ରବେଶ କେବେ କଲୁ ଏଗାର କଲୁ ଟି ନଅ ତାରିଖ କୋଉଠି ଥିଲୁ ନଅ ତାରିଖ ଥିଲା ଆପାର୍ଟମେଣ୍ଟ କେତେବେଳେ ରାତିରେ ଦଶ ତାରିଖ କ'ଣ କଲୁ ଦଶ ତାରିଖ ଆପାର୍ଟମେଣ୍ଟରେ ଥିଲି ଏଇନା କହୁଥିଲୁ ଗୋଟେ କ'ଣ କରୁଥିଲୁ ବୋଲି ହଳଦି ମେହେନ୍ଦି ଫେଳୁ ଫେଳୁ ଖାଇ ଦେଉଛୁ କି ରାତିରେ ବେଳେ ବେଳେ ମୁଁ ଶୋଇଲା ପରେ ସବୁ ଭୁଲି ଯାଉଛୁ କ'ଣ ଧନ୍ୟ ଭାଉଜ ଡେଟ୍ ଅଫ୍ ବାର୍ଥ ହେଉଛି ଜାନୁଆରୀ ସତର 2002 ଠିକ ଅଛି କ'ଣ କହିବେ ଭାଉଜ ବୁଢ଼ ଭାଇଙ୍କୁ କୋଉ ଜାଗାଟା ଫେଭରେଟ୍ ବୁଢ଼ ଭାଇଙ୍କର ଗୁମି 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 କିଛି ତ ଜାଣିନୁ ନିଜ ବାହାଘର ଡେଟ୍ ତ ଜାଣିନୁ ବାର୍ଥଡେ ବି ଦେଢ଼ ଘଣ୍ଟା ପରେ ମନେ ପକାଉଛୁ କ'ଣ ମୋ ଫେଭରେଟ୍ ଜାଗା ଏମ୍ବାସି ହଁ ମୁଣ୍ଡ ନା ଭଗବାନ ଡେଇଁକି ପଳେଇ ମାଲଦ୍ୱୀପ୍ସ ମାଲଦ୍ୱୀପ୍ସ ତତେ କହ ତମେ ସବୁବେଳେ କୁହ ମୁଁ ମାଲଦ୍ୱୀପ୍ ଯିବି ଆଉ ମଡ଼ିକପ୍ ଆଉ ଗ୍ୟାଲେକ୍ସିଆ ସେଠି ନାହିଁ ବର୍ଷ ଆଉ କ'ଣ ହଁ ଗୋଟିଏ ଠିକ୍ କହିଲା ମାଲଦ୍ୱୀପ୍ସ ବହୁତ କଷ୍ଟରେ କହିଲା କ'ଣ ସେଟା ତ ମୁଁ ଜାଣିଛି ବୋଲି କହିଲୁ କୋଉଟା ଆଉ କୋଉଟା ତ ମୁଁ ଭଲ ଲାଗେ କୋଉ ଜାଗା କ'ଣ ବାବାଙ୍କୁ ଫୋନ୍ କରି ପଚାର ବାବା ସବୁ କହିଦେବେ ଭାଉଜର ଫେଭରେଟ୍ ପ୍ଲେସ୍ ହେଉଛି କେଉଁଝର ନହେଲେ ମୋ ଘର ଆଉ ତାଠୁ ଅଧିକା ସିଏ ଖୋଜୁନି କି ଯିବାକୁ ନା ନା ମୁଁ ଯିବିନି ଇଏ କରିବିନି ମୋର ଘର ଭଲ ତ ସେ ଭଲ ସେଇଟା ତ ମୁଁ କହିଲି କି କେଉଁଝର କ'ଣ ସେ କେଉଁଝର ଭିତରେ ଦୁଇଟା ଯାକ ଯାଉଛି ତୁ ଏକ୍ସଟ୍ରା ଆଉ କ'ଣଟା ଭିତରେ ଫୁଇକି କହିଦେଉଛୁ ଧନ୍ୟ ତାକୁ ତାକୁ ଭଲ ଲାଗେ ଭାତ ଆଳୁ ସିଝା ଆଳୁ ସିଝାରେ ମିକ୍ସଚର୍ ପକେଇକି ଖାଇବାକୁ ଲେମ୍ବୁ ଚିପୁଡ଼ି ଖାଇବାକୁ ଭଲ ଲାଗେ ହଁ ଗୁପ୍ଚୁପ୍ ଏକଲା ଗୋଟେ ଥର ମୁଁ ଭାବିଲି ଲୋକମାନେ ଗୁପ୍ଚୁପ୍ କେତେ ଟଙ୍କାରେ ଖାଆନ୍ତି ଖାଇକି ଦଶ ଟଙ୍କାରେ ଖାଇବେ କୋଡ଼ିଏ ଟଙ୍କାରେ ଖାଇବେ ମୁଁ ମୋର ଖାଇକି ପଳେଇ ଆସି ଗାଡ଼ିରେ ବସିଛି ସେ ଗଲା ଖାଉଛି ତ ଗଲା ଖାଉଛି ମୁଁ ପଚାରିଲି ମଉସା କେତେ ଟଙ୍କା ହେଲା ନା ବେଶୀ ନାହିଁ ଝିଅ ମାତ୍ର ସତୁରି ଟଙ୍କାରେ ଖାଇଲି ମୁଁ କହିଲି ତୁ ଏକଲା ଖାଇଲ ତ ସାଇ ପଡ଼ିଶାଙ୍କୁ ଦେଲୁ ସିଏ ପନ୍ଦର ଟଙ୍କାରେ ମାତ୍ର ଖାଇଛି କୋଉଠି ତୁ ଏକଲା ଖାଇଲୁ ସତୁରି ଟଙ୍କାରେ ସିଏ ଖାଇଛି ତିରିଶ ଟଙ୍କାରେ ଟୋଟାଲ ଦେଢ଼ଶହ ଟଙ୍କା ସେ ମଉସାକୁ ଦେଇକି ଆଇଛି ସେ ଖୁସି ହେଇଗଲା ଜୀବନ ପ୍ରଥମ ଥର ପାଇଁ ସେ ମୋଠୁ ଦେଢ଼ଶହ ଟଙ୍କା ନେଇଛନ୍ତି ତୁ ଏକଲା ସତୁରି ଟଙ୍କାରେ ଖାଇଛୁ ହଁ ମୋର ମୋମୋ ପ୍ରିୟ କିଛି ନାହିଁ ଆଉ କ'ଣ ତମକୁ ଭଲ ଲାଗେ ଚିକେନ ଚିକେନ ବେଶୀ ଭଲ ପାଏ ଘରେ ପାମ୍ପଡ଼ ଚାଟ ତିନି ଥର ଖଣ୍ଡେ ପାମ୍ପଡ଼ ଚାଟ ପାମ୍ପଡ଼ ଚାଟ କହିଲି ବେଶୀ ହଟ୍ ହୁଏ ମେନ୍ କଥା ହେଉଛି ବୁଝିପାରେନି ମାନେ ଆମ ଲାଇନ୍ ଆମ ଜୋନ୍ର କାମ ହିସାବରେ ଆମେ ଯେତେବେଳେ କରୁ ହଠାତ୍ କିନା କେଉଁ ହିରୋଇନ୍ ହଉ କି କେଉଁ ଝିଅ ହଉ କାହା ସହିତ କଥା ହେଇଗଲେ ତ ଗୋଟେ ବେଶୀ ହଟ୍ ଲାଗେ ସିଏ ବେଳେବେଳେ ଭାବେ ଯେ ଇଏ ଇଏ ଝିଅ ସହିତ କଥା ହେଉଛ ମାନେ ତା ସହିତ ପଳେଇବେ ବୋଲେ ମୁଁ କହିଲି ତାକୁ ଥରେ ଦିନେ ବୁଝେଇଲି ମୁଁ କହିଲି ଯାହାକୁ ଭଲ ପାଉଥିଲି ତାକୁ ବା ହେଇକି ତାକୁ ନେଇକି ଟେକିକି ନେଇକି ପଳେଇଲି ଆଉ ପୁଣି ସେ ଝିଅ ସହିତ କଥା ହେଇଗଲେ ତାକୁ ତା ସହିତ ପୁଣି କ'ଣ ମୋର ଆହୁରି ହବ
ସେ ସେଇଟା ବେଶୀ ଟିକେ ହଟ୍ ହୁଏ ତାକୁ ଆଉ ବୁଝିପାରେନି ମୋ କଥାଟା ବେଳେ ବେଳେ। ଧରିକି କହୁନୁ ନା ବହୁତ ଖୁସି ଲାଗୁଛି ଆଉ ଏତେ ଭଲ ଫ୍ୟାମିଲି ଏତେ ଭଲ ହଜବ୍ୟାଣ୍ଡ ବି ପାଇଛି କିନ୍ତୁ ବେଳେବେଳେ ମୋତେ ଡର ଲାଗୁଛି କାଳେ କେଉଁ ଝିଅ ନେଇଯିବ କି ସେ 556 କାଳେ 57 ମୁଁ 56 ଅଛି ନା କାଳେ କେଉଁ 57 ଆସିଯିବ କି ସେଇଟା ହିଁ ଡର। ଯେତେ ଯିଏ ଆସନ୍ତୁ ମୁଁ ଅଛି ଆଉ କିଏ ଆସିବେନି କଥା କ'ଣ କହିଲେ ନା କ୍ୟାମେରା ଉପରେ ସବୁ କହିଦେଉଛି। ହଁ କହିବି ନାଇଁ କିଛି ବି ରହିନି ମୋର ଆଉ ଆହୁରି କହିବାକୁ ଗଲେ ଯେତିକି ଯାହା ଭାବିଥିଲି ଆହୁରି ବେଶୀ ବେଶୀ ପାଉଛି ବହୁତ ସାରା ଭଲ ପାଇବା ପାଉଛି ଏତେ ମୋ ପାଇଁ ଏତେ କିଛି କରୁଛନ୍ତି ମାନେ କିଛି ମୋର ଭାବି ଦେଇଥିବି ସେ ସେଇଟା ଜାଣିଦେଇଥିବେ ମୁଁ ଏଇଟା ଚାହୁଁଛି ଆଜି ଖାଇବାକୁ କି ପିଇବାକୁ କି କ'ଣ ମାନେ କୁଆଡ଼େ ବୁଲିବାକୁ ଯିବାକୁ ସେଇଟା ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିଦେଉଛନ୍ତି ଆଉ ଲାଇଫ୍ରେ ଆଉ କିଛି ଦରକାର ହିଁ ନାହିଁ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ମୁଁ ଏଭଳିଆ ସ୍ତ୍ରୀ ପାଇଛି ମୁଁ ବହୁତ ଖୁସି କାହିଁକିନା ବହୁତ ଜଣ ସ୍ତ୍ରୀ ଅଛନ୍ତି ଡିମାଣ୍ଡ କରନ୍ତି ଯେ ମୋତେ ଏଇଆ ଦରକାର ମୋତେ ସେଇଆ ଦରକାର କିନ୍ତୁ ୟାର ଡିମାଣ୍ଡ ହେଉଛି ମୋତେ କୁରକୁରେ ଦିଅ ଲିଟିଲ୍ ହାର୍ଟ ଦିଅ ପେପର୍ ବୋଟ୍ ଦିଅ ଲଲିପପ୍ ଦିଅ ଏଇଟା ଏତିକି ଦେଇଦେଲେ ଟୋଟାଲ୍ ତାକୁ ଲାଗୁଛି ପୁରା 5 ବର୍ଷର ଜିନିଷ ପାଇଗଲା ଭଳିଆ। ଆଉ ବେଳେବେଳେ ଆପଣ କେତେବେଳେ ଯଦି ଆମ ଘର ଆଡ଼େ ଯାଉଥିବେ ଆସିକି ଦେଖିବେ ସେ ଆମର ନୂଆ ଖଟରେ ସେ ଗୋଟେ ଟୋଟାଲ୍ ମାନେ ବ୍ୟାଙ୍କ କରିଦେଇଛି ମାନେ ଖୋଲୁ ଖୋଲୁ ଲିଟିଲ୍ ହାର୍ଟ ବିସ୍କୁଟ୍ ଚକୋଲେଟ୍ ମୁଡ଼ୁକି ସବୁ ରଖିଛି ଯାହା ପାଇବେ। ଗୋଟେ ଦିନ ପେପର୍ ବୋଟ୍ଟା ଆକ୍ଚୁଆଲି ସେଇଟା ମାନେ ଫ୍ରିଜ୍ରେ ରଖିଲେ ପିଇଲେ ଭଲ ଲାଗେ ତାକୁ ବି ନେଇକି ଖଟ ଭିତରେ ଜାକି ଦେଇଛି। ନା ମୁଁ କାଇଁ ପିବି ତୋର ମୁଁ ପେପର୍ ବୋଟ୍ ପିଏନି ଆଇ ଡୋଣ୍ଟ ଲାଇକ୍ ଦିସ୍। ହଁ ଆଉ ଗୋଟେ କଥା ଥମ୍ସ ଅପ୍ ପିଏ ଯେତେ ରାଗିଥିବ ଯାହା କରିଥିବ କିଛି ନାହିଁ 20 ଟଙ୍କା ଥମ୍ସ ଅପ୍ ଆଣିକି ଧରେଇ ଦେବ ଝିଅ ଏତେ ଖୁସି ଏତେ ଖୁସି ସେଇ ସମୟରେ ସେ ଯେତେ ପାରିବ ମୋତେ ଗେଲ କରିଦେବ କିନ୍ତୁ ତା ପରଦିନ ଯେତେବେଳେ ଥମ୍ସ ଅପ୍ ସରିଯାଇଥିବ ସରିଲା ସ୍ତ୍ରୀମାନଙ୍କର ତ ପୁରୁଣା ରୂପ ଆରମ୍ଭ ହବ ଆଉ ତମେ ମୋତେ ଭଲ ପାଉନ ତମେ ମୋତେ ପଚାରୁନ ତମେ ଆଉ କାହାକୁ ଭଲ ପାଇଲଣି ଆଉ କାହା ସହିତ କଥା ହେଲଣି ସିଆଡ଼େ ପଳେଇବ ସେଇ ଯେ କଥା ଯେତେବେଳେ କହିବ ପୁଣି ଯାଇକି ପେପର୍ ବୋଟ୍ଟେ ନେଇ ଆସି ସରିଲା ପୁଣି ଚାଲିଲା ଜିନିଷ ଚକୁଳି କରିଦିଏ ତମେ ଭଲ ପାଅ ବୋଲି ମୋତେ ଭୋକ ଲାଗେ ବୋଲି ମୁଁ କୁହେ ଅଟା ଚକୁଳି କରିଦେ। ଟିପ୍ସ କ'ଣ ଦେବି ମୁଁ ତ ଏବେ ନୂଆ ନୂଆ ଜଷ୍ଟ ମୋର ବାହାଘର କ୍ୟାରିୟର ଆରମ୍ଭ କରିଛି 6 ମାସ ହେଇଗଲାଣି ପାଖାପାଖି ଏଇଟା ଗଲାଣି ଆହୁରି ବର୍ଷେ ପରେ କ'ଣ ହବ ଜାଣିନାହିଁ କିନ୍ତୁ ବହୁତ ଖୁସି ଏଭଳିଆ ସ୍ତ୍ରୀ ପାଇକି ମୁଁ ବହୁତ ଖୁସିରେ ଅଛି। ଗାଗ ମନ ଦୁଃଖ କାଇଁ କରିଦେଲୁ ଗୁଡ୍ ଦିନ ମୁଁ କହିଲି ସିଙ୍ଗର ନି ବାସ୍ ଏମିତି ଟିକେ ଟିକେ ମଝିରେ ଗେଲ ବେଲ କରିଦେଉଥିବେ ଖୁସି ହେଇଯିବେ ସ୍ତ୍ରୀମାନେ ଆଉ ଖାସ କରିକି ଯେଉଁମାନଙ୍କର ଭାଙ୍ଗି ଯାଉଛି ଫାଷ୍ଟ କଥା ହେଉଛି ନିଜ ଭିତରେ ବହୁତ ସାରା ଟ୍ରଷ୍ଟ ଆସିବା ଦରକାର ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ଆଣ୍ଡ ଦୁଇ ଜଣଙ୍କ ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ସେ କ'ଣ ଚାହୁଁଥିବ ସେଇଟା ସେ ମନ ଭିତରେ ରଖିଥିବ କିନ୍ତୁ ଯଦି ଆପଣ ସେଇଟା ଠିକ୍ ଭାବରେ ବୁଝିକି ତା ସାମ୍ନାରେ ଯଦି ଥୋଇଦେବେ ତାହେଲେ ଜାଣନ୍ତୁ ରିଲେସନ୍ସିପ୍ କେବେ ଭାଙ୍ଗିବ ନାହିଁ। ବାସ୍ ବୁଝିବା ଦରକାର ସିଚୁଏସନ୍କୁ ନେଇକି ଚାଲିବା ଦରକାର ତାହେଲେ ଯାଇକି ରିଲେସନ୍ସିପ୍ ସବୁବେଳେ ଭଲ ରହିବ ଖୁସିରେ ସମସ୍ତେ ରହିବେ ଆଉ ବାସ୍ ଆମ ଦୁଇ ଜଣଙ୍କୁ ଭଲ ପାଇବା ବହୁତ ଆପଣମାନେ ଦେଇଛନ୍ତି ଆଣ୍ଡ ଦେଉଥାନ୍ତୁ ଏମିତି ସବୁବେଳେ ଆହୁରି ଆଗକୁ ଆଗକୁ ଆମେ ଯାଉ ଆଉ ପାଖାପାଖି ଆଉ ହାର୍ଡ଼ଲି ଆର ବର୍ଷ ଆଡ଼କୁ ଗୋଟେ ଘୁଗୁନି ଆଉ ଗୋଟେ ବରା ଆସିପାରେ ମାନେ ଗାଗନ ଗାଗୁନୁ ଆଉ ଯିଏ ଆସିବ ସିଏ ଘୁଗୁନି ହବ ଆଉ କ'ଣ ଭାଲେଣ୍ଟାଇନ୍ସ ଡେରେ ଏତିକି ମୁଁ ଭାଲେଣ୍ଟାଇନ୍କୁ କହିବି ଆଇ ଲଭ୍ ୟୁ ସୋ ମଚ୍ ବହୁତ ଭଲ ପାଏ ଆଉ କେବେ ବି ସେଇଟା ମନ ଭିତରେ ଆଣିବୁନି ଯେ ମୁଁ ଆଉ କାହାକୁ ଭଲ ପାଉଛି କି ଆଉ କାହା ସହିତ କଥା ହେଇଗଲେ ତା ପାଖକୁ ପଳେଇବି। ତୁ ହିଁ ମୋ ଆରମ୍ଭ ତୁ ହିଁ ମୋ ଶେଷ ତା ମଝିରେ ଆଉ କେହି ନାହିଁ ଆଇ ଲଭ୍ ୟୁ। ସେ ଲାଜରେ ମରିଗଲାଣି ସେ ଆଉ କ'ଣ କହିବ କିଛି କହିପାରିବନି ନା ଧରୁନ ଆଇ ଲଭ୍ ୟୁ ଟୁ ଗାଗୁନୁ ତାକୁ ଇଏକୁ କହିଲୁ ମୁଁ
आई लव यू टू गागा नो इमिति कोन बापा अछन खराब लागिवो मा हां ठीक है।